ପାଣି ଫୋଟକାର ଜୀବନ ଏଇ ଅଛି ଏଇ ନାହିଁ। ଧନ ମାନ ଆସନର କେତେ ଗର୍ବ କେତେ ଆସ୍ଫାଳନ ଯଦି ଆମେ ଛାଡ଼ୁଥିବା ନିଶ୍ୱାସ ପୁଣି ଆମ ଭିତରକୁ ନ ଆସିଲା ତାହେଲେ ଏ ଦେହ ସବୁ ପାରଟିବ। କେଇ ମୁହୂର୍ତ୍ତରେ ପାଉଁଶରେ ପରିଣତ ହେବ, ପଞ୍ଚମହାଭୂତକୁ ଫେରିଯିବ। ସେଇଠି ନିଜକୁ ନିଜର ପ୍ରଶ୍ନ, ମୁଁ କୋଉଠି ରହିବି? ବେଳ ସରିଗଲେ ମୋ ସ୍ଥିତି କୋଉଠି? ରହିବି ମୁଁ କାହିଁ କହ ବଉଳ, ଆଦରିବ କିଏ ସରିଲେ ବେଳ। ରହିବି ମୁଁ କାହିଁ କହ ବଉଳ, ଆଦରିବ କିଏ ସରିଲେ ବେଳ। ଯେ ଘରେ ରହିବି ଅଘର ହେବ ସେ ଦୀପ ହରେ ଡାକ ଦେବ ଶିଆଳ। ରହିବି ମୁଁ କାହିଁ କହ, ଉଗାଳୁଛି ବାଟ ଝରୁଛି ଝର, ଉଛୁଳା ପାଣିରେ ପାଦ କାକର। ଉଗାଳୁଛି ବାଟ ଝରୁଛି ଝର, ଉଛୁଳା ପାଣିରେ ପାଦ କାକର। କାତ ନ ପାଇଲେ କାହାକୁ ଡାକିବି, କାତ ନ ପାଇଲେ କାହାକୁ ଡାକିବି, ନିଜ କାନ ଯଦି କରମେ କାଲ। ରହିବି ମୁଁ କାହିଁ କହ, ଧାର କରଜରେ ହସୁଛି ଘର, ଧାର କରଜରେ ହସୁଛି ଘର, ପର ଅଣ୍ଟି ଧନେ ଭୋଗ ଜୁଆର। ଋଣ ଶୁଝିବାକୁ କାଳ କି ଅଟକ, ଋଣ ଶୁଝିବାକୁ କାଳ କି ଅଟକ, କାନ୍ଧେଇବ କିଏ ମୋର ଜଞ୍ଜାଳ। ରହିବି ମୁଁ କାହିଁ କହ, ରହିବି ମୁଁ କାହିଁ କହ ବଉଳ, ରହିବି ମୁଁ କାହିଁ କହ। ଜଳେ ମାଟି ପାଣି ଜଳେ ଉଦର, ଜଳେ ମାଟି ପାଣି ଜଳେ ଉଦର, ମେଣ୍ଟୁ ନାହିଁ ଶୋଷ ଘାରେ ଗରଳ। କେଉଁ ପୁଣ୍ୟ ମୋର ଭରଣା କରିବ, କେଉଁ ପୁଣ୍ୟ ମୋର ଭରଣା କରିବ, କାଟିଛି ଫସଲ ଦେଇନି ମୂଲ। ରହିବି ମୁଁ କାହିଁ କହ, ଲିଭିଲେ ଦିହୁଡ଼ି ଘର ଅନ୍ଧାର, ଲିଭିଲେ ଦିହୁଡ଼ି ଘର ଅନ୍ଧାର, ଶକୁନ ନଥାଇ ସରିବ ଖେଳ। କେତେ ଅଣ୍ଟା ଗୁଞ୍ଜା ମୁଲେଇ ଆସିବୁ, କେତେ ଅଣ୍ଟା ଗୁଞ୍ଜା ମୁଲେଇ ଆସିବୁ, ନର କରୁ ନେବ ସ୍ୱର୍ଗପୁର। ରହିବି ମୁଁ କାହିଁ କହ ବଉଳ, ରହିବି ମୁଁ କାହିଁ କହ, ରହିବି ମୁଁ କାହିଁ କହ ବଉଳ, ଆଦରିବ କିଏ ସରିଲେ ବେଳ। ଯେ ଘରେ ରହିବି ଅଘର ହେବ ସେ ଦୀପ ହରେ ଡାକ ଦେବ ଶିଆଳ। ରହିବି ମୁଁ କାହିଁ କହ ବଉଳ, ରହିବି ମୁଁ କାହିଁ କହ।